ନମସ୍କାର ବନ୍ଧୁଗଣ। ତିନି ଥରର ଆଇପିଏଲ୍ ଚାମ୍ପିୟନ କୋଲକାତା ନାଇଟ୍ ରାଇଡର୍ସ, ଯେଉଁ ଟିମ୍ର ନାଁ ଶୁଣିଲେ ବଡ଼ ବଡ଼ ବ୍ୟାଟ୍ସମ୍ୟାନ୍ ଡରନ୍ତି, ସେହି ଟିମ୍ ଆଜି 2026 ସିଜନର ପଏଣ୍ଟ ଟେବୁଲର ସବୁଠାରୁ ତଳେ। ଲଗାତାର ଚାରୋଟି ମ୍ୟାଚ୍ରେ ପରାଜୟ। କାହିଁକି ଏମିତି ହେଉଛି? ଗମ୍ଭୀରଙ୍କ ମେଣ୍ଟରସିପ୍ରେ 2024 ଟ୍ରଫି ଜିତିଥିବା ଟିମ୍ ଆଜି କାହିଁକି ବିଜୟ ପାଇଁ ସଂଘର୍ଷ କରୁଛି? ଆସନ୍ତୁ ଜାଣିବା ଆଜିର ଏହି ଭିଡିଓରେ। କେକେଆର ର ସବୁଠାରୁ ବଡ଼ ସମସ୍ୟା ହେଉଛି ସେମାନଙ୍କର ବ୍ୟାଟିଂ ଆପ୍ରୋଚ୍। ଅଧିନାୟକ ଆଜିଙ୍କ୍ୟ ରାହାଣେ ନିଜେ ସ୍ୱୀକାର କରିଛନ୍ତି ଯେ ପାୱାର ପ୍ଲେରେ ଟିମ୍ ମାତ୍ର 35ରୁ 40 ରନ୍ କରିପାରୁଛି। ଆଧୁନିକ ଟି20 କ୍ରିକେଟରେ ଯଦି ଆପଣ ପ୍ରଥମ 6 ଓଭରରେ ଆକ୍ରମଣାତ୍ମକ ଖେଳିବେ ନାହିଁ, ତେବେ ପଛରେ ରନ୍ ରେଟ୍ରେ ଚାପ ବଢ଼ିଯିବ। ସୁନୀଲ ନାରାୟଣ ଏବଂ ଫିନ୍ ଆଲେନଙ୍କ ଓପନିଂ ଯୋଡ଼ି ଏପର୍ଯ୍ୟନ୍ତ କୌଣସି ବଡ଼ ଧମାକା କରିବାରେ ବିଫଳ ହୋଇଛନ୍ତି। ଆନ୍ଦ୍ରେ ରସଲଙ୍କୁ ମିସ୍ କରୁଛି କି ଟିମ୍? ଏଥର ଏକ ଆଶ୍ଚର୍ଯ୍ୟଜନକ ନିଷ୍ପତ୍ତି ନିଆଯାଇଥିଲା। ଆନ୍ଦ୍ରେ ରସଲଙ୍କୁ ଜଣେ ଅଲରାଉଣ୍ଡର ଭାବେ ନ ଖେଳାଇ ତାଙ୍କୁ କୋଚିଂ ଷ୍ଟାଫରେ ସାମିଲ କରାଯାଇଛି। ମହମ୍ମଦ କୈଫଙ୍କ ଭଳି ପୂର୍ବତନ ଖେଳାଳି କହିଛନ୍ତି ଯେ ଏହା କେକେଆର ପାଇଁ ସବୁଠାରୁ ବଡ଼ ଭୁଲ। ରସଲଙ୍କ ଭଳି ମ୍ୟାଚ୍ ଫିନିସର ପଡ଼ିଆରେ ନଥିବାରୁ ଶେଷ ଓଭରଗୁଡ଼ିକରେ କେକେଆର ବହୁତ ରନ୍ କରିବାରୁ ବଞ୍ଚିତ ହେଉଛି। କେକେଆର ଏହି ଅଲରାଉଣ୍ଡରଙ୍କ ଉପରେ ପାଖାପାଖି 25 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିଛି। କିନ୍ତୁ ଗ୍ରୀନ୍ ନା ବ୍ୟାଟିଂରେ କମାଲ କରିପାରୁଛନ୍ତି ନା ବୋଲିଂରେ। ଅଷ୍ଟ୍ରେଲିଆ କ୍ରିକେଟ ବୋର୍ଡ ତାଙ୍କୁ ବୋଲିଂ ପାଇଁ ଅନୁମତି ଦେଇନଥିବାରୁ ସେ କେବଳ ବ୍ୟାଟ୍ସମ୍ୟାନ୍ ଭାବରେ ଖେଳୁଛନ୍ତି। କିନ୍ତୁ ପାଞ୍ଚଟି ଇନିଂସରେ ତାଙ୍କର ପ୍ରଦର୍ଶନ ନୈରାଶ୍ୟଜନକ ରହିଛି। ସ୍ପିନରକୁ ଖେଳିବାରେ ଅସୁବିଧା। ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷ ଶେଷ ମ୍ୟାଚ୍ରେ ଦେଖିବାକୁ ମିଳିଲା ଯେ ନୂର ଅହମ୍ମଦଙ୍କ ଭଳି ସ୍ପିନରଙ୍କ ଆଗରେ କେକେଆର ମିଡିଲ ଅର୍ଡର ସମ୍ପୂର୍ଣ୍ଣ ଆତ୍ମସମର୍ପଣ କରିଦେଲା। ରିଙ୍କୁ ସିଂ ଏବଂ ରମଣଦୀପ ସିଂ କିଛି ଚେଷ୍ଟା କରିଥିଲେ ମଧ୍ୟ ସ୍ପିନରଙ୍କ ବିରୁଦ୍ଧରେ ବଡ଼ ସଟ୍ ଖେଳିବାକୁ ଟିମ୍ ସକ୍ଷମ ହେଉନାହିଁ।